ଚଉଡ଼ା କାନ୍ଧ, ଚଉଡ଼ା ଛାତି ଓ ପତଳା ଅଣ୍ଟା ଥିବା ପୁରୁଷମାନଙ୍କ ପ୍ରତି ମହିଳାମାନେ ଯୌନ ରୂପରେ ଅଧିକ ଆକର୍ଷିତ ଅନୁଭବ କରିଥାନ୍ତି। ଯେଉଁ ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଆନ୍ତି, ଯଦି ଆପଣ କୌଣସି କାରଣ ପାଇଁ ତାଙ୍କୁ ହଟ୍ କରନ୍ତି, ତେବେ ସେହି ବ୍ୟକ୍ତି ଆପଣଙ୍କୁ ନୁହେଁ ବରଂ ନିଜକୁ ଅଧିକ ଘୃଣା କରିବାକୁ ଲାଗନ୍ତି। ସେକ୍ସ କରିବା ସମୟରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ ଅଧିକ କଳ୍ପନାଶୀଳ ହୋଇଥାନ୍ତି। ଏହିଭଳି ସେକ୍ସୁଆଲ୍ ଫ୍ୟାଣ୍ଟେସି ଦ୍ୱାରା ଯଦି ତାଙ୍କୁ ସନ୍ତୁଷ୍ଟି ମିଳିଥାଏ, ତେବେ ଦୁହିଁଙ୍କ ମଧ୍ୟରେ ଥିବା ସମ୍ପର୍କ ମଜବୁତ ବନିଯାଇଥାଏ। ଚାଲାକ ଓ ଆକର୍ଷଣୀୟ ମହିଳା କେବଳ ସେହି ପୁରୁଷକୁ ବାଛିଥାଏ ଯାହା ଉପରେ ସେ ନିଜର ଶାସନ ଚଳାଇବାକୁ ଚାହିଁଥାଏ। ଯଦି ଆପଣ କାହାକୁ ହୃଦୟରୁ ଚାହିଁବାକୁ ଲାଗନ୍ତି, ତେବେ ତାଙ୍କର ଯେକୌଣସି ଅଭ୍ୟାସ ଥାଉ ନା କାହିଁକି ପୂର୍ବ ଅପେକ୍ଷା ଆପଣଙ୍କୁ ଧୀରେ ଧୀରେ ଭଲ ଲାଗିବାକୁ ଲାଗେ। ଯେଉଁ ମହିଳା ନିଜ ନାଭିକୁ ଲୁଚାଇ ବା ଢାଙ୍କିକି ରଖିନଥାନ୍ତି, ତେବେ ବୁଝିଯାଆନ୍ତୁ କି ସେହି ମହିଳା ଅନ୍ୟ ମହିଳାମାନଙ୍କ ତୁଳନାରେ ଅଧିକ ଫ୍ୟାସନେବଲ୍ ଓ କାମୁକ ହୋଇଥାନ୍ତି। ସୁନ୍ଦର ଚେହେରା ତ ବୟସ ସହିତ ବଦଳି ଯାଇଥାଏ, କିନ୍ତୁ ସୁନ୍ଦର ସ୍ୱଭାବ ଆପଣଙ୍କ ଜୀବନ ସାରା ସାଥ ଦେଇଥାଏ।